ପ୍ରତିକୂଳ ପରିସ୍ଥିତି ଭିତରେ ନିଜକୁ ତିଆରି କରିପାରିଥିବା ମଣିଷ ହିଁ ବାସ୍ତବରେ ସଫଳ ବୋଲି କୁହାଯାଇପାରେ। ଠିକ୍ ଯେମିତି ଭାରତର ପ୍ରଥମ ମହିଳା ଡାକ୍ତର ଆନନ୍ଦୀ ଗୋପାଳ ଯୋଶୀ, ଯେଉଁ ସମୟରେ ମହିଳାମାନେ ଦାଣ୍ଡକୁ ବାହାରିବା କାଠିକର ପାଠ ଥିଲା, ଯେଉଁ ସମୟରେ ଉଚ୍ଚ ସ୍ୱରରେ କଥା କହିବା ପାଠ ପଢ଼ିବା ଅପରାଧ ଥିଲା, ସେହି ସମୟରେ ଜ୍ଞାନର ବହ୍ନି ହୋଇ ସାରା ଭାରତରେ ନାରୀ ଶିକ୍ଷାର ଦିଗ ଦେଖିଥିବା ନାରୀ ଥିଲେ ଆନନ୍ଦୀ ଗୋପାଳ ଯୋଶୀ। ଭାରତର ପ୍ରଥମ ମହିଳା ଡାକ୍ତର ଆନନ୍ଦୀ, ତାଙ୍କ ଜୀବନାବଧି ଥିଲା ମାତ୍ର 22 ବର୍ଷ, କିନ୍ତୁ ଏହି ଛୋଟ ଅବଧିର ଜୀବନକାଳ ଭିତରେ ସେ ଦେଶର ମହିଳାମାନଙ୍କୁ ଶିକ୍ଷିତ ହେବାକୁ ଦେଖାଇ ଯାଇଥିଲେ ଆଲୋକବର୍ତ୍ତିକା। 31 ମାର୍ଚ୍ଚ 1965 ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରନ୍ତି ଆନନ୍ଦୀ। ମୂଳ ନାଁ ଥିଲା ଯମୁନା। ଗୋଟିଏ ନୈଷ୍ଠିକ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ବଡ଼ ହୋଇଥିଲେ ଆନନ୍ଦୀ। ମାତ୍ର 9 ବର୍ଷ ବୟସରେ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା ସ୍ୱାମୀ ଗୋପାଳ ରାଓ ଯୋଶୀଙ୍କୁ, ସେତେବେଳେ 25 ବର୍ଷ। ହେଲେ ଉଭୟ ପତିପତ୍ନୀ ସ୍ୱାଧୀନ ଚେତା ଥିଲେ। ପତ୍ନୀଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଥିଲେ ଗୋପାଳ ରାଓ। ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ନିଜ ବାଳିକା ପତ୍ନୀଙ୍କୁ ପାଠ ପଢ଼ାଇଲେ ଗୋପାଳ, ଫଳରେ ଉଭୟ ପରିବାରର ବିରୋଧ ସତ୍ତ୍ୱେ ପାଠ ପଢ଼ିଲେ। ଅକ୍ଷର ଜାଣିନଥିବା ଆନନ୍ଦୀ ପାଠ ପଢ଼ିଲେ, ଏମିତିକି ସ୍ୱାମୀଙ୍କ କଥା ମାନି ଉଚ୍ଚଶିକ୍ଷା ପାଇଁ ମନ ବଳାଇଲେ। ସମୟ ଗଡ଼ି ଚାଲୁଥାଏ। 14 ବର୍ଷ ବୟସରେ ଆନନ୍ଦୀ ପ୍ରଥମ ସନ୍ତାନର ଜନନୀ ହୁଅନ୍ତି, କିନ୍ତୁ ଦୁର୍ଭାଗ୍ୟ ପିଛା ଛାଡ଼େନି। ଛୁଆଟି ମାତ୍ର 10 ଦିନରେ ମୃତ୍ୟୁବରଣ କରେ। ଏଥର ଆନନ୍ଦୀ ନିଷ୍ପତ୍ତି ପଢ଼ିଥିବା ପାଠକୁ ଗୋଟିଏ ଦିଗନ୍ତ ଦେବେ। ଡାକ୍ତର ନଥିବାରୁ ତାଙ୍କ ସନ୍ତାନ ମଲା, ଏଣୁ ସେ ନିଜେ ଡାକ୍ତର ହେବେ। ଏଥିପାଇଁ 7 ସମୁଦ୍ର ପାର ହୋଇ ଆମେରିକା ଯିବାକୁ ପଡ଼ିବ। ପତି ଗୋପାଳ ରାଓଙ୍କ ବ୍ୟତୀତ ସମସ୍ତେ ବିରୋଧ କରନ୍ତି। ହେଲେ ଭାରତ ପାଇଁ ଇତିହାସ କରିବାକୁ ଆନନ୍ଦୀ ଆମେରିକା ଯାଆନ୍ତି। 1886 ମାତ୍ର 19 ବର୍ଷ ବୟସରେ ଆନନ୍ଦୀ ଡାକ୍ତର ଡିଗ୍ରୀ ହାସଲ କରନ୍ତି। ଭାରତର ପ୍ରଥମ ମହିଳା ଡାକ୍ତର ଭାବେ ଇତିହାସ ରଚନା କରନ୍ତି ଆଉ ଦେଶକୁ ଫେରନ୍ତି। ଅନେକ ଆଶା ନେଇ ଭାରତ ଫେରିଥିଲେ ବି ଡାକ୍ତର ହେବାର ମାତ୍ର ବର୍ଷଟିଏ ପରେ, ଅର୍ଥାତ୍ 1887 ଟିବି ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।